ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଅମିତ ଶାହା ଓଡ଼ିଶା କହିଲେ ଯେ ଜଗନ୍ନାଥଙ୍କର ଚାରିଦ୍ୱାର କ'ଣ ପାଇଁ ଖୋଲା ଯାଉନି। ଆଉ ଆମ ଓଡ଼ିଆ ଭାଇମାନେ ମଧ୍ୟ ତାଙ୍କୁ ସପୋର୍ଟ କରି କହୁଛନ୍ତି, ହଁ, ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲା ଯାଉନାହିଁ, ଏଥିପାଇଁ ବିଜେଡି ସରକାର ଦାୟୀ। ଆରେ ଭାଇମାନେ, ପ୍ରଥମେ ଆମ ଜଗନ୍ନାଥଙ୍କର ସଂସ୍କୃତି ଟିକେ ଜାଣ। ସବୁ ସାଧାରଣ ଜନତାମାନଙ୍କୁ ସବୁ ଦ୍ୱାରର ଅନୁମତି ନଥାଏ। ସିଂହ ଦ୍ୱାର ମାନେ ଧର୍ମ ଦ୍ୱାର ପଟରେ କେବଳ ଭକ୍ତମାନେ ଯାଇଥାନ୍ତି। ଅଶ୍ୱଦ୍ୱାର ପଟରେ ସବୁ ଜନସାଧାରଣମାନଙ୍କୁ ଅନୁମତି ନଥାଏ, କାହିଁକିନା ସେ ଦ୍ୱାର ପଟରେ ରାଜା ରାଜୁଡ଼ାମାନେ ଯାଇଥାନ୍ତି। ବ୍ୟାଘ୍ର ଦ୍ୱାର ପଟେ ମଧ୍ୟ ସବୁ ଲୋକଙ୍କୁ ଅନୁମତି ନଥାଏ, କାରଣ ସେ ଦ୍ୱାର ପଟରେ ମୁନି ଋଷି ସାଧୁ ସନ୍ଥମାନେ ଯାଇଥାନ୍ତି। ଗଜଦ୍ୱାର ମାନେ ଦେବଦ୍ୱାର ପଟେ ମଧ୍ୟ ସବୁ ଜନସାଧାରଣମାନଙ୍କୁ ଅନୁମତି ନଥାଏ, କାହିଁକିନା ସେ ଦ୍ୱାର ହେଉଛି ଦେବତାମାନଙ୍କ ପାଇଁ। ସେ ଦ୍ୱାର ପଟେ ଦାରୁ ଶଗଡ଼ି ଯାଇଥାଏ। ଆଉ ତଥାପି ଯଦି ଆପଣମାନେ କହିବେ ଭଗବାନଙ୍କର ଚାରିଦ୍ୱାର କ'ଣ ପାଇଁ ଖୋଲା ଯାଉନାହିଁ, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି? ଗୋଟେ ନନ୍ ଓଡ଼ିଆ ଆସି ଆପଣମାନଙ୍କୁ ଟେଉଛି ଯେ ଚାରିଦ୍ୱାର କ'ଣ ପାଇଁ ଖୋଲା ଯାଉନି, ଆଉ ଆପଣମାନେ ତାଙ୍କୁ ସପୋର୍ଟ କରି କହୁଛନ୍ତି ଯେ ଏଥିରେ ବିଜେଡି ସରକାର ଦାୟୀ, ଆମ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲା ଯାଉନି। ଆପଣମାନେ ଓଡ଼ିଆ ହେଇକି ନିଜ ଜଗନ୍ନାଥ ସଂସ୍କୃତିକୁ, ନିଜ ପରମ୍ପରାକୁ ଭୁଲିଗଲେଣି। ଛି ଓଡ଼ିଆବାସୀ, ଛି। ଯୋଉ ବିଜେପି ଦଳ ଆମ ଜଗନ୍ନାଥଙ୍କୁ ନେଇ ପ୍ରତିଟି କଥାରେ ରାଜନୀତି କରୁଛି, ଆପଣମାନେ କେମିତି ତାଙ୍କୁ ସପୋର୍ଟ କରୁଛନ୍ତି? ତ ଭାଇମାନେ, ଏ ଭିଡ଼ିଓଟି ପ୍ରତିଟି ଓଡ଼ିଆମାନଙ୍କୁ ସେୟାର କର, ଯେଉଁମାନେ ଚାହୁଁଛନ୍ତି ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲାଯାଉ ବୋଲି। ସେମାନେ ଜାଣନ୍ତୁ କ'ଣ ପାଇଁ ଦ୍ୱାର ଖୋଲା ଯାଉନାହିଁ। ଆଉ ପରକୁ ଦୋଷା ଦେବା ଆଗରୁ ନିଜେ ପ୍ରଥମେ ଜାଣ ଆମ ସଂସ୍କୃତି କ'ଣ। ଜୟ ଜଗନ୍ନାଥ।